ବନ୍ଧୁଗଣ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆଶା କରୁଛି ଆମର କ୍ଲାସ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ ଏବଂ ଆପଣ କିଛି ଶିଖିପାରୁଥିବେ ହୃଦୟର ସହିତ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ କରି ଆସିଛନ୍ତି ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲାଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ যা দ্বাৰা ক' হ'ব যেতিবা এজুকেচন চেণ্টাৰ তৰফৰ নূত নূত ভিডিঅ' আপলোড হ'ব সৰ্বপ্ৰথমে আপোনাৰ হি তুমি দেখিব পাৰিব তো আজি মই গোটেই ইম্পৰ্টান্ট টপিক উপৰ আলোচনা কৰি যোনকি আপোনাৰ অত্যন্ত দৰকাৰী অটে আপোনাৰ এগাম দেউবে এগজামৰে আপোনাৰ যিহেতু পেপৰ ৰ মাতৃভাষা পেপৰ ৰ তোমাৰ ৰচনা পৰে না নাই পিলা মানে ক'লে কমেণ্টছৰে নিহাতি ভাৱে তোমাৰ বাৰ মাৰ্কৰ ৰচনা পৰে বাৰ কি দহ মাৰ্কৰ বি হ' কিন্তু ৰচনাটো পৰেনা

তাৰপৰা ৰেচ কথাটো জাচ যা বিষয় ৰচনা লেখিব তাকে ভাল ভাৱেৰে লেখিব প্ৰশংসা কৰি লিখিব বৰ্ণনাৰে যা যা হোৱে তাহেখিবক্ৰমেৰে তাক কেমি পদাৰ্পণ কৰা যায় তাক লিখিব তুমাৰ মনে ৰখ পিলা মানে দশম ক্লাছ এক্সাম দিয় কি নৱম ক্লাছ এক্সাম দিয় তোমাৰ যোন ছা ঋতু ৰৈছে গ্ৰীষ্ম বৰ্চা শৰৎ হেমন্ত শীত বসন্ত এই ছু ভিত গোটেই ঋতু তোমাৰ

তাহা পড়ি এবং তৃতীয় হচ্ছে অন্যান্য রচনা তো তুমি এই তিনোটি ক্যাটেগরি ভিত্তিক তুমর রচনা পড়ি আমি সেই ভিন্ন ক্যাটেগরি গোটিয়ে রচনা যা রয়েছে সংবাদপত্র অত্যন্ত দরকারি অটে টেন ক্লাস পিলা মানি নিশ্চিতভাবে সম্বাদপত্র রচনা পড়ে তো আসন্তু সুন্দরভাবে লিখিত হয়ে্বাদপত্র রচনা আলোচনা করা তো প্রথমে কমিটি লিখে পিলা মানে দেখ উপক্ৰম দিয়া হেৰি তমৰে কোন লেখা ভাল ভাৱে জানিব দেখা যাব ন পেলাই ভাল ভাৱে উপক্ৰমৰে কোন দিয়া হেৰি পিলা মানে প্ৰতীদিন পৃথিৱীৰে বিভিন্ন স্থলৰে নানা ঘটনা ঘটুছেসবু বিষয়ৰে অৱগত হেবে আগ্ৰহী ଲୋକମାନେ ବେତାର ଓ ଦୂରଦର୍ଶନ ମାଧ୍ୟମରେ ସମ୍ବାଦ ଶୁଣିପାରୁଥିଲେ ମଧ୍ୟ ବିସ୍ତୃତ ବିବରଣୀ ଜାଣିପାରନ୍ତି ନାହିଁ ସମ୍ବାଦପତ୍ର ମାନଙ୍କରେ ଟିକନିକ ଭାବରେ ଖବର ପ୍ରକାଶ ପାଏ ତେଣୁ ଆଧୁନିକ ଯୁଗରେ ସମ୍ବାଦପତ୍ର ସବୁ ସ୍ଥାନରେ ଅବସ୍ଥାନ ଜମାଇ ପାରୁଛି ତ ଏଇ ଯେଉଁ ସମ୍ବାଦପତ୍ରର ଯେଉଁ କନସେପ୍ଟା କେମିତି ଉପକ୍ରମ ମାଧ୍ୟମରେ ଅଣାହୋଇଛି ଇଣ୍ଟରେଷ୍ଟେଡ଼ କରାହୋଇଛି ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ପିଲାମାନେ ଆମେ ସମ୍ବାଦ ଉପରେ ଯିବା ସମ୍ବାଦ କ'ଣ ତା ବିଷୟରେ ଟିକେ ଜାଣିବା ଦେଖନ୍ତୁ ଏଇଭଳିଆ ଯଦି ଆପଣ ରଚନା ଲେଖିବେ ନା ଆପଣଙ୍କର କେହି ମାର୍କ କାଟିପାରିବେ ନାହିଁ ଆଚ୍ଛା ପରବର୍ତ୍ତୀ ହେଉଛି କ'ଣ ପରବର୍ତ୍ତୀଟି ହେଉଛି ତୁମର ସମ୍ବାଦ କ'ଣ ଦେଖନ୍ତୁ ସମ୍ବାଦ ବା ଖବରକୁ ଇଂରାଜୀରେ ନ୍ୟୁଜ୍ ବୋଲି କୁହାଯାଏ ଏନ୍ ଇଡବ୍ଲୁ ଏସ୍ ତାର ଭୂମିକା କ'ଣ ରହିଛି ପିଲାମାନେ ଦେଖ ଏଇ ଶବ୍ଦର ଅକ୍ଷର ଗୁଡ଼ିକ ଲକ୍ଷ୍ୟ କଲେ ଜାଣିପାରିବ ଯେ ସେମାନେ ଚାରି ଦିଗର ସଂକେତ ବହନ କରୁଛନ୍ତି ତୁମର ଏନ୍ ଅକ୍ଷରଟି ନର୍ଥ ବା ଉତ୍ତର ଦିଗକୁ ସୂଚାଇଲାବେଳେ ଇ ଅକ୍ଷରଟି ଇଷ୍ଟ ବା ପୂର୍ବ ଦିଗର ପ୍ରତୀକ ସେମିତିକା ୱେଷ୍ଟ ବା ପଶ୍ଚିମ ଦିଗ ପାଇଁ ଡବ୍ଲ୍ୟୁବସି ଥିବାବେଳେ ଏସ୍ ଅବସ୍ଥାପିତ ହୋଇଛି ସାଉଥ ବା ଦକ୍ଷିଣ ଦିଗ ସ୍ଥାନରେ ଏଥିରୁ ଯେ ସବୁଆଡ଼ର କଥା ଖବର ଜରିଆରେ ପ୍ରକାଶ ପାଏ ତ ପିଲାମାନେ ଏଥିରୁ ସ୍ପଷ୍ଟ କ'ଣ ହେଲା ଯେ ନ୍ୟୁଜ୍ ହେଉଛି ଚତୁର୍ ଦିଗର ଖବରକୁ ସଂଗ୍ରହ କରିଆସେ ତ ବୁଝିପାରିଲ ନା ନାହିଁ ବର୍ତ୍ତମାନ ଯିବା ପ୍ରଥମ ପ୍ରକାଶ କେବେ ହୋଇଥିଲା ସମ୍ବାଦପତ୍ରର ଦେଖନ୍ତୁ ସମ୍ବାଦପତ୍ର ଚୀନରେ ଆରମ୍ଭ ହୋଇଥିଲା ପ୍ରଥମେ ତେଣୁ ସମ୍ବାଦପତ୍ର ଚୀନରେ ଆରମ୍ଭ ହୋଇଥିଲା ବୋଲି କୁହାଯାଏ ସତରଶହ ଅଶୀ ମସିହାରେ ଭାରତରେ ପ୍ରଥମ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା ଓଡ଼ିଶାରେ ପ୍ରଥମେ ଗୌରୀଶଙ୍କରଙ୍କ ଦ୍ୱାରା ଉତ୍କଳ ଦୀପିକା ନାମରେ ଖବରକାଗଜ ପ୍ରକାଶ ହୋଇଥିଲା ଆଧୁନିକ ସମ୍ବାଦପତ୍ର ଜ୍ଞାନର ଭଣ୍ଡାର ବା ଗନ୍ତାଘର ସଦୃଶ ତ ପିଲାମାନେ ଜାଣିପାରିଲ ନା ନାହିଁ ପ୍ରଥମ ପ୍ରକାଶ କେମିତି ହେଇଥିଲା ଆଚ୍ଛା ପରବର୍ତ୍ତୀ ଆମେ ଜାଣିବା ବିଭିନ୍ନ ପ୍ରକାର ସମ୍ବାଦପତ୍ର ସମ୍ପର୍କରେ ଜାଣିବା ଦେଖନ୍ତୁ ପୃଥିବୀରେ ବିଭିନ୍ନ ଭାଷାରେ ସମ୍ବାଦପତ୍ର ମାନ ପ୍ରକାଶ ପାଉଛି ଭାରତରେ ପ୍ରକାଶିତ ଖବରକାଗଜମାନଙ୍କ ମଧ୍ୟରେ ଦି ଷ୍ଟେଟମେଣ୍ଟ ଦି ହିନ୍ଦୁସ୍ଥାନ ଟାଇମ୍ସ୍ ଦି ଅମୃତ ବଜାର ପତ୍ରିକା ଦି ଟେଲିଗ୍ରାମ୍ ଦି ଟାଇମ୍ସ ଅଫ୍ ଇଣ୍ଡିଆ ଇତ୍ୟାଦି ପ୍ରଧାନ ସେମିତିକା ଓଡ଼ିଶାରେ ସମ୍ବାଦ ସମାଜ ଧରିତ୍ରୀ ପ୍ରଜାତନ୍ତ୍ର ପ୍ରଗତିବାଦୀ ଓ ଦିନଲିପି ଆଦି ପ୍ରକାଶିତ ହେଉଛି ଏଥିରୁ ଅନେକ ଖବରକାଗଜ ଭୁବନେଶ୍ୱର ବ୍ରହ୍ମପୁର ସମ୍ବଲପୁର ଓ ରାଉରକେଲା ଇତ୍ୟାଦି ସଂକରଣ ରୂପେ ପ୍ରକାଶିତ ହେଉଛି ଅର୍ଥାତ୍ ଏହି ଏହି ସ୍ଥାନରେ ତୁମର ସମ୍ବାଦପତ୍ର ପ୍ରକାଶ ପାଉଛି ପରବର୍ତ୍ତୀ ଜାଣିବା ସମ୍ବାଦପତ୍ରର ଆବଶ୍ୟକତା କ'ଣ ରହିଛି ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ ଦେଖନ୍ତୁ ବ୍ୟବସାୟୀ ତଥା ନେତାମାନେ ବିଭିନ୍ନ ଜିନିଷର ଦରଦାମ ଖବରକାଗଜ ମାଧ୍ୟମରେ ଜାଣିପାରନ୍ତି ଜନସାଧାରଣ ପାଣିପାଗ ସମ୍ବନ୍ଧରେ ସୂଚନା ପାଆନ୍ତି ଚାଷୀମାନେ କୃଷି ବିଷୟରେ ଆବଶ୍ୟକ ବିବରଣୀ ଜାଣନ୍ତି କ୍ରୀଡ଼ାପ୍ରେମୀ ବ୍ୟକ୍ତିମାନେ ବିଭିନ୍ନ କ୍ରୀଡ଼ାବିତ୍ତ ଓ କ୍ରୀଡ଼ା ସମ୍ବନ୍ଧରେ ନାନା ତଥ୍ୟ ପାଇଥାନ୍ତି ଛାତ୍ରମାନେ ସାଧାରଣ ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ପରୀକ୍ଷା ସମ୍ପର୍କରେ ବିଭିନ୍ନ ତଥ୍ୟ ଅବଗତ ହୁଅନ୍ତି ବିଜ୍ଞାନ ପ୍ରଗତି ବିଷୟରେ ନୂଆ ନୂଆ କଥା ଖବରକାଗଜରେ ବାହାରେ ବନ୍ୟା ବାତ୍ୟା ଭୂମିକମ୍ପ ଆଦିର ଦୃଶ୍ୟପାଟ ଆକାରରେ ପ୍ରକାଶିତ ହେବା ସଙ୍ଗେ ସଙ୍ଗେ ସେହି ବିଷୟରେ ତଥ୍ୟ ମଧ୍ୟ ବର୍ଣ୍ଣନା କରାଯାଇଥାଏ ସରକାର ତଥା ଅମଲାତନ୍ତ୍ରର ଦୁର୍ବଳତା ପ୍ରକାଶ ପାଏ ତ କାହିଁକି ପିଲାମାନେ ସରକାର ଅମଲାତନ୍ତ୍ରର ଦୁର୍ବଳତା କୁହାଯାଇଛି ତୁମେ ତ ଜାଣିଛ ମିଡ଼ିଆ ହେଉଛି ସବୁଠୁ ପାୱାରଫୁଲ୍ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କିଏ ସମ୍ବାଦପତ୍ର ପରବର୍ତ୍ତୀ ଜାଣିବା ସମ୍ବାଦପତ୍ରର କାର୍ଯ୍ୟାଳୟର କାର୍ଯ୍ୟ କ'ଣ ରହିଛି ଦେଖନ୍ତୁ ପ୍ରତ୍ୟେକ ସମ୍ବାଦପତ୍ରର ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟ ଅଛି ଅସଂଖ୍ୟ କର୍ମଚାରୀ ଅହରହ କାର୍ଯ୍ୟରତ ସମ୍ବାଦ ଦାୟିତ୍ୱରେ ସମ୍ବାଦ ଦାୟିତ୍ୱର ମୁଖ୍ୟ ସମ୍ପାଦକ ଥାଆନ୍ତି ତାଙ୍କୁ ଅନ୍ୟ ସହଯୋଗୀ ସମ୍ପାଦକମାନେ ସାହାଯ୍ୟ କରନ୍ତି ସମ୍ବାଦ ସଂଗ୍ରହ କରିବା ସକାଶେ ବିଭିନ୍ନ ସ୍ଥାନରେ ସମ୍ବାଦପତ୍ରର ପ୍ରତିନିଧିମାନେ ଅବସ୍ଥାପିତ ସମ୍ବାଦପତ୍ର ବିତରଣ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପରିଚାଳକଙ୍କ ସମତେ ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତ ହୋଇଥାନ୍ତି ଦେଖନ୍ତୁ ବର୍ତ୍ତମାନ ଉପସଂହାର ଜାଣିବା ଶେଷ କଥା ଯେଉଁଟା ଆମେ କହିଥାଉ ଶେଷ କଥା ବଦଳରେ ତୁମେ ଉପସଂହାର ଲେଖିପାରିବ ଦେଖନ୍ତୁ ସମ୍ବାଦପତ୍ର ସମାଜର ମୁଖ୍ୟପତ୍ର ସଦୃଶ କାର୍ଯ୍ୟ କଲେ ସମସ୍ତଙ୍କର ଆସ୍ଥାବାଜନ ହୋଇପାରିବା ସମ୍ବାଦପତ୍ରର ସ୍ୱାଧୀନତା ଓ ବିକାଶ ପ୍ରତି ସରକାର ଧ୍ୟାନ ଦେବା ଉଚିତ ସୁସ୍ଥ ସମାଜ ତଥା ଉନ୍ନତ ରାଷ୍ଟ୍ର ଗଠନରେ ସମ୍ବାଦପତ୍ରର ଭୂମିକା ଯେ ସ୍ୱତନ୍ତ୍ର ଏହା ସ୍ୱୀକାର ଦେଖନ୍ତୁ ଛୋଟ ଲେଖା ହେଇଛି କିନ୍ତୁ ଭାଷାର ମାଧୁର୍ୟତା ସହିତ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଲେଖା ହୋଇଛି ଯେଉଁଟାକି ଆପଣଙ୍କ ପାଇଁ ଅତ୍ୟନ୍ତ ଦରକାରୀ ଅଟେ ଆଶା କରୁଛି ଏଭଳିଆ ଭିଡ଼ିଓ ଆପଣ ପାଇବା ପାଇଁ ନିଶ୍ଚିନ୍ତ ଭାବେ ଇଚ୍ଛୁକ ଥିବେ ଲାଇକ୍ସ ଏବଂ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆଜି ତ ସମୟ ହେଇଗଲାଣି ବିଦାୟ ନେଉଛୁ ଜୟ ଜଗନ୍ନାଥ ଧନ୍ୟବାଦ